ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ରାଜ୍ୟରେ ପ୍ରଥମ ଶ୍ରେଣୀ ପିଲା ଶିଖିବେ ସ୍ପୋକନ୍ ଇଂଲିଶ। ରାଜ୍ୟରେ ଥିବା 30 ଜିଲ୍ଲାର ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ସେହିପରି 30 ଜିଲ୍ଲାର 101 ସ୍କୁଲକୁ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେହିସବୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ 25 ଲକ୍ଷ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସ୍କୁଲକୁ ସ୍ଥାନାନ୍ତରଣ ପିଲାଙ୍କୁ ସର୍ବାଧିକ 5000 ଟଙ୍କାର ସ୍ଥାନାନ୍ତରଣ ଭତ୍ତା ମିଳିବ। ନମ୍ବର ଟୁ, ଏଣିକି ବସ୍ରେ ମହିଳା ସିଟ୍ରେ ବସିପାରିବେ ନାହିଁ ପୁରୁଷ। ବସ୍ରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ବସ୍ରେ ମହିଳାମାନେ କିପରି ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ସେ ନେଇ କମିଶନରେଟ୍ ପୁଲିସ ଧ୍ୟାନ ଦେଇଛନ୍ତି। ଏଥିପାଇଁ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘରୋଇ ବସ୍ ମାଲିକ ସଂଘ ଓ ସରକାରୀ ବସ୍ ପରିଚାଳନା କରୁଥିବା କ୍ରୁଟ ଅରୁଣ ବୃଥାଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନମ୍ବର ଥ୍ରୀ, ଭାରତ ନ୍ୟୁଜିଲାଣ୍ଡ T20 ମ୍ୟାଚ୍ ଜିତିଲା ଭାରତ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ର T20 ସିରିଜ୍ର ତୃତୀୟ ମ୍ୟାଚ୍ ହ୍ୟାମିଲଟନ୍ର ସେଡେନ୍ ପାର୍କରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଡ୍ର ହୋଇଥିଲା। ଭାରତ 20 ଓଭର୍ରେ 5 ୱିକେଟ୍ ହରାଇ 179 ରନ୍ କରିଥିଲା ବେଳେ ନ୍ୟୁଜିଲାଣ୍ଡ 20 ଓଭର୍ରେ 6 ୱିକେଟ୍ ହରାଇ 179 ରନ୍ କରିଥିଲା। ତେବେ ମ୍ୟାଚ୍ର ନିର୍ଣ୍ଣାୟକ ପାଇଁ ସୁପର ଓଭର୍ ଖେଳାଯାଇଥିଲା। ସୁପର ଓଭର୍ରେ ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ 17 ରନ୍ ସଂଗ୍ରହ କରିଥିଲା ଏବଂ ଭାରତକୁ ଜିତିବାକୁ ହେଲେ 18 ରନ୍ର ଆବଶ୍ୟକତା ଥିଲାବେଳେ ଭାରତର ରୋହିତ ଶର୍ମା ଶେଷ ବଲ୍ରେ ଛକା ମାରି ମ୍ୟାଚ୍ ଜିତିବା ସହିତ ଭାରତ ସିରିଜ୍ ଜିତିଛି। ନମ୍ବର ଫୋର୍, ସଡ଼କ ସୁରକ୍ଷାରେ ପାଠ ପଢ଼ିବେ 10ମ ଶ୍ରେଣୀ ପିଲା। ରାସ୍ତାରେ ଯାତାୟାତ ପାଇଁ କ'ଣ ସବୁ ନିୟମ ରହିଛି, କେମିତି ଘଟିବନି ଦୁର୍ଘଟଣା, ସେ ବାବଦରେ ଏଣିକି ପାଠ ପଢ଼ିବେ 10ମ ଶ୍ରେଣୀ ଛାତ୍ରଛାତ୍ରୀ। ଆଗାମୀ ଶିକ୍ଷାବର୍ଷରୁ 10ମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ରହିବ। କେମିତି ବିଷୟବସ୍ତୁ ରହିବ ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ନମ୍ବର ଫାଇଭ୍, ମୋ ସରକାର ଅଧୀନକୁ ଆସିବ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଓଡ଼ିଶା ସରକାର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗକୁ ମୋ ସରକାର ଅଧୀନକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ପ୍ରସ୍ତୁତି ଚାଲିଛି। ପୂର୍ବରୁ ସବୁ ଜିଲ୍ଲାର ସଦର ମହକୁମାରେ ଥିବା ମୁଖ୍ୟ ପୁଲିସ କାର୍ଯ୍ୟାଳୟ, ଗୃହ ଓ ନଗର ଉନ୍ନୟନ, କୃଷି, ପରିବାର କଲ୍ୟାଣ, ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ମୋ ସରକାର ଅନ୍ତର୍ଭୁକ୍ତ କରାଯାଇଥିଲା। କିଛି ଦିନ ପୂର୍ବରୁ ମୋ ସରକାରରେ ଲଘୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ବିଭାଗକୁ ସାମିଲ କରାଯାଇଥିଲା। ସୂତ୍ର ଅନୁସାରେ ଶ୍ରମ ବିଭାଗକୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ମୋ ସରକାରରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର ସିକ୍ସ, ଦିଲ୍ଲୀ ଓ ବାରାଣାସୀ ସହିତ 6 ରୁଟ୍ରେ ଚାଲିବ ବୁଲେଟ୍ ଟ୍ରେନ୍। ରେଲୱେ ବୋର୍ଡର ଚେୟାରମ୍ୟାନ୍ ବିକେ ଯାଦବ କହିଛନ୍ତି କି ରେଲୱେ ହାଇସ୍ପିଡ୍ ଏବଂ ସେମି ହାଇସ୍ପିଡ୍ ରେଳ କରିଡୋର ପାଇଁ 6 ସେକ୍ସନ୍ ଚିହ୍ନିତ କରିଛି, ଯାହାର ବିସ୍ତୃତ ପରିଯୋଜନା ରିପୋର୍ଟ TPR 1 ବର୍ଷରେ ପ୍ରସ୍ତୁତ କରିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ କରିଡୋର ଉପରେ ପୂର୍ବରୁ ହିଁ ନିର୍ମାଣ କାର୍ଯ୍ୟ ଚାଲୁଛି। ହାଇସ୍ପିଡ୍ କରିଡୋର ଉପରେ ଟ୍ରେନ୍ 300 କିଲୋମିଟର ପ୍ରତି ଘଣ୍ଟାର ଅଧିକତମ ବେଗରେ ଚାଲିପାରିବ। ସେମି ହାଇସ୍ପିଡ୍ କରିଡୋର ଉପରେ 160 କିଲୋମିଟର ପ୍ରତି ଘଣ୍ଟାକୁ ଅଧିକ ଗତିରେ ଚାଲିପାରିବ। ନମ୍ବର ସେଭେନ୍, ଭାଙ୍ଗିଲା ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ। ଲିଙ୍ଗରାଜ ମନ୍ଦିରରେ ପୁରୁଣା ଟ୍ରଷ୍ଟ ବୋର୍ଡ ଭାଙ୍ଗିଛି। ପୁରୁଣା ଟ୍ରଷ୍ଟ ବୋର୍ଡକୁ ଭାଙ୍ଗି ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡକୁ ଦେବୋତ୍ତର କମିଶନ ଗଠନ କରିଥିବା ଜଣାପଡ଼ିଛି। ନୂତନ ଟ୍ରଷ୍ଟ ବୋର୍ଡରେ ଖୋର୍ଦ୍ଧା ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ଏଥିସହ ଏଥିରେ 3 ନିଯୋଗର ପ୍ରତିନିଧିକୁ ସାମିଲ କରାଯାଇଛି। ନମ୍ବର ଏଇଟ୍, ତରଳିବାରେ ଲାଗିଛି ବଡ଼ ବରଫ ପାହାଡ଼। ତରଳିବାରେ ଲାଗିଛି ଏକ ବିଶାଳ ଗ୍ଲାସିୟର। ଏହି ଗ୍ଲାସିୟରର ଆକାର କଥା କହିବାକୁ ଗଲେ ଏହା ଓଡ଼ିଶାର କ୍ଷେତ୍ରଫଳଠାରୁ ପ୍ରାୟ 36,000 ବର୍ଗ କିଲୋମିଟର ବଡ଼ ବୋଲି ଜଣାପଡ଼ିଛି। ଏହି ଗ୍ଲାସିୟରର ନାମ ହେଉଛି ଥିଟେସ୍। ଆଣ୍ଟାର୍କଟିକାର ପଶ୍ଚିମ ଅଞ୍ଚଳରେ ଥିବା ଏହି ଗ୍ଲାସିୟର ଏବେ ପରିବେଶବିତ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଯଦି ଏହା ସମ୍ପୂର୍ଣ୍ଣ ତରଳିଯାଏ ତେବେ ସବୁ ସମୁଦ୍ରର ଜଳସ୍ଥଳ ଆଗାମୀ 50 ବର୍ଷ ମଧ୍ୟରେ 2 ଫୁଟ ଓ 70 ବର୍ଷ ବେଳକୁ ପ୍ରାୟ 5 ଫୁଟ ଯାଏ ବଢ଼ିଯିବ। ବଡ଼ କଥା ଯେ ଗତ 30 ବର୍ଷ ମଧ୍ୟରେ ଏହି ଗ୍ଲାସିୟର 2 ଗୁଣ ଯାଏ ତରଳିବାରେ ଲାଗିଛି। ନମ୍ବର ନାଇନ୍, ଏବେ ମସଜିଦ୍ରେ ନମାଜ ପାଠ କରିବେ ମୁସଲିମ ମହିଳା। ଭାରତୀୟ ମୁସଲମାନ ମହିଳାକୁ ନେଇ ଆଉ ଏକ ବଡ଼ ଖବର ଆସିଛି। ମସଜିଦ୍ରେ ମୁସଲମାନ ମହିଳାମାନେ ନମାଜ ପାଠ କରିପାରିବେ ବୋଲି ମୁସଲିମ ପର୍ସନାଲ ଲ ବୋର୍ଡ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି। ସୁପ୍ରିମକୋର୍ଟକୁ ମୁସଲିମ ପର୍ସନାଲ ଲ ବୋର୍ଡ ଜଣାଇଛି ଯେ ଧର୍ମ ପୁସ୍ତକର ମହିଳାଙ୍କର ପ୍ରବେଶ ପାଇଁ ଅନୁମତି ରହିଛି। ଜଣେ ମୁସଲିମ ମହିଳା ନମାଜ ପାଠ ପାଇଁ ମସଜିଦ୍ରେ ପ୍ରବେଶ କରିବାର ସ୍ୱାଧୀନତା ଅଛି। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି ବେଳେ ମୁସଲିମ ପର୍ସନାଲ ଲ ବୋର୍ଡ କହିଛି ଯେ କୌଣସି ଧର୍ମର ଧାର୍ମିକ ପରମ୍ପରାଗୁଡ଼ିକୁ ପଚରାଉଚରା କରିବାର ଅନୁମତି ଦିଆଯିବା ଉଚିତ ନୁହଁ। ନମ୍ବର ଟେନ୍, ରାଜନୀତିରେ ପାଦ ରଖିଲେ ବ୍ୟାଡ଼ମିଣ୍ଟନ ତାରକା ସାଇନା ନେହୱାଲ।
ବୁଧବାର ଦିନ ବିଜେପିରେ ଯୋଗ ଦେଇଛନ୍ତି ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ସେ କହିଛନ୍ତି ଯେ ତାଙ୍କ ପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି କଠିନ ପରିଶ୍ରମ ଲୋକମାନଙ୍କୁ ହିଁ ମୁଁ ସର୍ବଦା ପ୍ରଶଂସା କରେ। ମୋତେ ସୁଯୋଗ ଦେଇଥିବାରୁ ମୁଁ ବିଜେପି ନିକଟରେ କୃତଜ୍ଞ। ମୋତେ ମିଳିବାକୁ ଥିବା ନୂତନ ଦାୟିତ୍ୱକୁ ମୁଁ ଅପେକ୍ଷା କରିଛି। ନେହାଲଙ୍କର ବଡ଼ ଭଉଣୀ ଚନ୍ଦ୍ରାଂଶୁ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।